ଝିଅଟିକୁ ଦେଖୁ ଦେଖୁ ଆଖି ଅଟକିଗଲା ରାହୁଲର। ପ୍ଲସ୍ ଟୁରେ ପାଠ ପଢ଼ୁଥିବା ରାହୁଲ ତା ଜୀବନରେ ସେମିତି କେବେ ଝିଅଟାଏ ଦେଖିନଥିଲା। ଝିଅଟା ଆଖିରେ କେଜାଣି କି ଯାଦୁ ଥିଲା। ଇଚ୍ଛା ହେଉଥିଲା ତା ସହିତ ଦୀପଦ କଥା ହେବାକୁ, ହେଲେ କାଳେ ମାଉସୀ କ'ଣ କହିବେ ଡରରେ ରାହୁଲ କିଛି ବି କରିପାରୁନଥିଲା। କାରଣ ସେ ଝିଅ ମାଉସୀଙ୍କ ନଣନ୍ଦର ଝିଅ, ଆଉ ସମର ଭ୍ୟାକେସନ୍ ଛୁଟିରେ ସେ ମାଉସୀଙ୍କ ଘରକୁ ବୁଲିବାକୁ ଆସିଥିଲା। କେମିତି କଥା ହେବ କେମିତି କଥା ହେବ ଭାବି ଭାବି ମାଉସୀଙ୍କୁ ଦିନେ ପଚାରିଦେଲା, ମାଉସୀ ଏଇ ଝିଅଟି କିଏ? କିଏ କାହା କଥା ପଚାରୁଛୁ? ନାଇଁ ମ, ଏଇ ଡ୍ରଇଂ ରୁମ୍ରେ ଯିଏ ବସିକି ଟିଭି ଦେଖୁଛନ୍ତି। ଓ ସିଏ, ସେ ମୋ ଝିଆରୀ ପ୍ରଜ୍ଞାର ଝିଅ, କାଇଁ କ'ଣ ହେଲା କି? କୌଣସି ପ୍ରକାରେ ମାଉସୀଙ୍କ ଆଗରେ ମିଛ କହି ଚାଲି ଆସିଲା ରାହୁଲ, କିନ୍ତୁ ତାପରେ ହିଁ ଆରମ୍ଭ ହୋଇଗଲା ଅସଲ କଥା। ତା ସହିତ କେମିତି କଥା ହେବ ସେ ଚିନ୍ତାଟା ରାହୁଲକୁ ବ୍ୟସ୍ତ କରିପକାଉଥିଲା। ଆଉ ଠିକ୍ ଏତିକିବେଳେ ମନେ ପଡ଼ିଗଲା ତା କଲେଜର ଲଭ୍ ଗୁରୁ ମାନେ ଓମ୍ କଥା। ସାଙ୍ଗେ ସାଙ୍ଗେ ଡାଏଲ୍ କରିଦେଲା ଓମ୍ ନମ୍ବର। ହ୍ୟାଲୋ ୟାର ଓମ୍। ହଁ, ମତେ ତୋର ଗୋଟେ ହେଲ୍ପ ଦରକାର ଥିଲା। ୟାର ଗୋଟେ ଝିଅ ମତେ ପୁରା କ୍ଲିନ୍ ବୋଲ୍ଡ କରିଦେଇଛି ରେ, ତା ସାଙ୍ଗରେ କେମିତି କ'ଣ କଥା ହେବି ଟିକେ କହ। ଆରେ ପ୍ୟାର କିଆ ତ ଡରନା କିଆ, ପ୍ୟାର ମେ ଯୋ ଡର ଗିଆ ଓ ମର ଗିଆ, ଛାତିରେ ମେଣ୍ଟେ ଛେପ ପକେଇ କହିଲେ ଆଇ ଲଭ୍ ୟୁ। ଓମ୍ ଠୁ ଶୁଣିବା ପରେ ରାହୁଲ ତା ବାଲକୋନିରେ ଠିଆ ହେଇ ଭାବୁଥାଏ କୋଉଠୁ ଆରମ୍ଭ କରି। ହଠାତ୍ ଉପରୁ ବାଲକୋନିରୁ ଖସିଲା ଶୁଖା ହେଇଥିବା ରୁମାଲ, ଯୋଉଟା ସିଧା ରାହୁଲର ମୁଣ୍ଡ ଉପରେ ପଡ଼ିଲା। ଉପରକୁ ଚାହିଁ ଦେଖେ ତ ସେଇ ଝିଅ। ଝିଅଟି କହିଲା, ଉପ୍ସ ସରି। ବାସ୍ ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳି ମୌକା ମିଳିଗଲା ରାହୁଲକୁ, ଆଉ ତାପରେ କଥା ହେଇଗଲା ଆରମ୍ଭ। ମୁହଁରେ ହାଲକା ସ୍ମାଇଲ୍ ଦେଇ ରାହୁଲ କହିଲା, ଇଟ୍ସ ଓକେ, ହାଉ ଆର୍ ୟୁ? ଆମ୍ ଫାଇନ୍, ୟୁ? ଏମିତି ପ୍ରତ୍ୟେକ ଦିନ ସକାଳ 9:19 ଟାଇମ୍ ଫିକ୍ସ କରିସାରିଥିଲା ରାହୁଲ ସେ ଝିଅ ସହିତ କଥା ହେବା ପାଇଁ। 5-6 ଦିନ କଥା ହେବା ପରେ ରାହୁଲ ଦିନେ ସାହସ ବାନ୍ଧିଲା, ଆଉ ଝିଅ ପାଖକୁ ଯାଇ କହିଲା, ପ୍ରିୟା ଗୋଟେ କଥା କହିବି, ରାଗିବନି ତ? ଓହୋ, କହୁନ। ଆଇ ଲଭ୍ ୟୁ। ଝିଅଟି ମୁହଁରେ କିଛି ବି ଉତ୍ତର ନଥିଲା, ଆଉ ଏପଟେ ରାହୁଲ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା। ମନରେ ଅନେକ ଭୟ, ଦେହ ଥରୁଥାଏ ଭୟରେ, କାଳେ ଝିଅଟି ରାଗିକି ମାଉସୀଙ୍କୁ କହିଦେବ, ଆଉ ମାଉସୀ ଜାଣିଲେ ଦେବେ ଗୋଟେ ଶକ୍ତ ଚାପୁଡ଼ା। ମନରେ ଅନେକ ପ୍ରଶ୍ନ, ହେଲେ ସେମିତି କିଛି ହେଲାନି। ଝିଅଟି ଚାଲିଗଲା ତା ରୁମ୍କୁ, ଆଉ ରାହୁଲ ପଡ଼ିଗଲା ଦ୍ୱନ୍ଦ୍ୱରେ। ଆଇ ଲଭ୍ ୟୁ କହିବାରୁ 3-4 ଦିନ ବିତିଗଲାଣି, ହେଲେ କୌଣସି ବି ଉତ୍ତର ମିଳୁନଥାଏ ରାହୁଲକୁ। ହଠାତ୍ ଦିନେ ରାହୁଲ ସକାଳୁ ଜଗିଙ୍ଗ ସାରି ରୁମ୍କୁ ରିଟର୍ନ କରୁ କରୁ ଦେଖିଲା ଝିଅଟି ହାତରେ ରୁମାଲ ଆଉ ଗୋଟେ ଟେଡ଼ି ଧରି ମାଉସୀଙ୍କ ସହ ଘରକୁ ଯିବାକୁ ବାହାରିଥାଏ। କେମିତି ସାମ୍ନା କରିବ ତାକୁ ଜମାରୁ ବି ସାହସ କରିପାରୁନଥିଲା, ତଥାପି ମୁଣ୍ଡକୁ ତଳକୁ କରି ସାହସ ବାନ୍ଧି ମାଉସୀଙ୍କ ପାଖକୁ ଗଲା, ଆଉ ପଚାରିଲା, ମାଉସୀ କୁଆଡ଼େ ବାହାରିଛ? ଏଇ ପ୍ରିୟାକୁ ତା ଘରକୁ ଛାଡ଼ିବାକୁ ଯାଉଛି, ଏକୁଟିଆ କେମିତି ଯିବ ପିଲାଟା? ମାଉସୀ ଆଗେ ଆଗେ ଚାଲୁଥାନ୍ତି, ଆଉ ପ୍ରିୟା ତାଙ୍କ ପଛରେ ଚାଲୁଥାଏ। ରାହୁଲର ମୁହଁ ଶୁଖି କଳା କାଠ ପଡ଼ିସାରିଥାଏ। ଝିଅଟି କିଛି ବାଟ ଗଲା ପରେ ହଠାତ୍ ପଛକୁ ଫେରି ରାହୁଲ ହାତରେ ସେଇ ରୁମାଲଟି ଧରେଇଦେଇ କହିଲା, ଆଇ ଲଭ୍ ୟୁ ଟୁ, ବାଏ। ପ୍ରିୟା ପାଖରୁ ଉତ୍ତର ପାଇବା ପରେ ରାହୁଲ କିଛି ସମୟ ସ୍ତବ୍ଧ ହୋଇଗଲା, ହୃଦୟରେ ଆଙ୍କି ହୋଇଗଲା 7 ରଙ୍ଗର ଇନ୍ଦ୍ରଧନୁ। କେବଳ ଅପେକ୍ଷା ଥିଲା ପ୍ରିୟାର ଫୋନ୍କୁ। ପ୍ରିୟା ଯିବା ପରେ ଆଉ କୌଣସି ପ୍ରକାରର କଣ୍ଟାକ୍ଟ ହୋଇପାରୁନଥାଏ। ରାହୁଲ ବ୍ୟସ୍ତ ହୋଇପଡ଼ୁଥିଲା, ଅସ୍ଥିର ହୋଇପଡ଼ୁଥିଲା ତା ସହିତ କେମିତି ସେ କଥା ହେବ, କ'ଣ କରିବ କ'ଣ ନାହିଁ କିଛି ବି ବୁଝିପାରୁନଥିଲା। ହଠାତ୍ ମାଉସୀଙ୍କ ଡାକ ଆସିଲା, ରାହୁଲ ରାହୁଲ। ହଁ ମାଉସୀ। ତୁ ଟିକେ ଯିବୁ ମୋ ସାଙ୍ଗରେ? କୁଆଡ଼େ ମାଉସୀ? ଏ ପ୍ରିୟା ଘରକୁ। ମାଉସୀଙ୍କ କଥା ଶୁଣି ଭାରି ଖୁସି ହେଇଗଲା ରାହୁଲ, ଏତେ ଦିନର ଅପେକ୍ଷା ଶେଷ ହବ। ରାହୁଲ ଖୁସି ଦେଖି ମାଉସୀ ପଚାରିଲେ, ତୁ ଏତେ ଖୁସି କ'ଣ ପାଇଁ? ନାଇଁ ମାଉସୀ, ସେମିତି କିଛି ନାହିଁ, ବହୁତ ଦିନରେ କୁଆଡ଼େ ଯାଇନି ତ ସେଇଥିପାଇଁ। ହଉ ନେ, ଏଇଟା ଟିକେ ପଢ଼ିକି ଦେଖିଲୁ, ପ୍ରପର ଆଡ୍ରେସ୍ଟା କୋଉଠି? ଆଉ ମାଉସୀ ଧରିଦେଇଥିଲେ ଇନ୍ଭିଟେସନ୍ କାର୍ଡ଼। ପାଦ ତଳୁ ଖସି ଯାଉଥିଲା ମାଟି, ଫୁଲ ସବୁ ଝାଉଁଳି ପଡ଼ୁଥିଲେ, ଆକାଶରେ ଶୁଭୁଥିଲା ବାଦଲର ଗର୍ଜନ, ଅଜାଡ଼ି ହୋଇ ପଡ଼ୁଥିଲା ବର୍ଷାର ଧାରା, ଆଉ ସେଇ ବର୍ଷାରେ ନିଜକୁ ଭିଜେଇ ରାହୁଲ ପଢ଼ୁଥିଲା ଇନ୍ଭିଟେସନ୍ କାର୍ଡ଼। ବାଇ ଦ ଗ୍ରେସ୍ ଅଫ୍ ଗଡ୍ ଆଣ୍ଡ ୱିଥ୍ ଦ ବ୍ଲେସିଂ ଅଫ୍ ଆୱାର ଡିଅର୍ ପ୍ୟାରେଣ୍ଟସ୍, ପ୍ରିୟା ୱେଟ୍ସ ପ୍ରତ୍ୟୁଷ। ରାହୁଲ ମନେ ମନେ ଭାବୁଥିଲା, କେମିତିକା ଭଗବାନ ସେ, ଯିଏ ଜଣଙ୍କର ମନ ଭାଙ୍ଗି ଦେଇ ଆଉ ଜଣଙ୍କୁ ଆଶୀର୍ବାଦ ଦେଇପାରନ୍ତି।